எடா அண்ணா எடி எடி அண்ணா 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 ଅନଉନା ଅନା ବାପା ଅନା ବାପା ଅନା କହ ହାଏ ବନ୍ଧୁ ଜଣା ଆଜି ମକର ସଂକ୍ରାନ୍ତି ବନ୍ଧୁ ମିଳନ ଜୀବନର ଶେଷ ସମୟରେ ମଧ୍ୟ କିଛି ବନ୍ଧୁ ସାଉଥିବା ପାଇଁ ପଡ଼େ ଦେଖନ୍ତୁ ପୁଅ ଝିଅ ସମସ୍ତେ ଯେମିତି ନିଜର ପୁଅ ଝିଅ ଭଳି ପାଳିଛ ଅତି ଯତ୍ନର ସହିତ ଏଇ ବୃଦ୍ଧମାନେ ଯେଉଁମାନେ ଆସିଛନ୍ତି ମା ବାପା ମାନେ ସେମାନଙ୍କୁ ମଧ୍ୟ ନିଜର ପୁଅ ଝିଅ ଭଳି ମନେ ନେବେ ମୋର ଏତିକି ଜୀବନ ସାର୍ଥକ ହେବ ଏତିକି ଟିକେ ମନେ ରଖିବେ ଆଜି ହେଉଛନ୍ତି ସେଇମାନେ ଆମ ଆଗରେ ପୁଅ ଝିଅକୁ ଅଧିକ ତେଣୁ ସେଇମାନଙ୍କ ସମ୍ମାନ ଆଶୀର୍ବାଦ ନେବା ପାଇଁ ସବୁ ପୁଅ ଝିଅମାନଙ୍କୁ ମୋର ଆଜି ନିର୍ଦ୍ଦେଶ ଦେଉଛି ବା ଆମ ଅନୁନୟ କରୁଛି ଯେ ବାପା ମା ମାନଙ୍କୁ ନିଜର ପୁଅ ଝିଅ ଭଳି ମନିଅନ୍ତୁ ଆଜି ଆପଣ କେତେ ଖୁସି ଅଛନ୍ତି କିଛି କୁହନ୍ତୁ ସବୁବେଳେ ଖାଉ ବୋଉ ହଉ ମା ସେ ଆପଣ କିଛି କୁହନ୍ତୁ କଣ ପାଇଁ ଖୁସି କୁହ ଆପଣ ମାନେ କିଛି କୁହନ୍ତୁ ବହୁ ନା ଆପଣଙ୍କ ଆଶୀର୍ବାଦ ରହିଲେ ଆଉ ଆମ ସମସ୍ତେ ଆଶୀର୍ବାଦ।